जय जगन्नाथ पिले एबे ओडिशा पुलिस तरफ ओएससीपी और आईआरबी ପାଇଁ कॉन्स्टेबल 1360 पोस्ट ऑलरेडी डिक्लेयर हो सारे पिले एंड जार एप्लिकेशन मध्य 23 तारिख सकाळ 10 रु स्टार्ट हो सारे तो एबे पिले आमे ओडिशा पुलिस कांस्टेबल ପାଇଁ आमे केमिति कोन प्रिपेयर करिया स्पेशली बहुत भलो वैकेंसी आमे जो पोस्ट ପାଇଁ वैकेंसी ପାଇଁ वेट करथिले बहुत वर्ष धरी तो फाइनली जेहेतु आसी जाइछि तो ता ପାଇଁ सठिक मार्क केमिति कोन हवा दरकार प्रस्तुति आमे केमिति करिया टाइम टेबल कोन रहइबो प्रीवियस ईयर क्वेश्चंस कोन आस्थिला ताकू बेस करी आज आमे टिके सेशन रखिबा एंड आशा करिबे एटा तुम बहुत फ्रुटफुल हो बहुत हेल्पफुल हो काहेकि आगामी सब ए जो कांस्टेबल एग्जाम रहिबो पाखापाखि हमକୁ 3 ରୁ 4 मास समय मिले ताकू केमिति यूटिलाइज करिया तो तापटे नजर पकाए तो पहले सेशन एंड पर्यंत समस्त रुहंतु तो देखिए हमें फर्स्ट ऑफ ऑल तुमको कहि रखि पहले जदि हमें स्कीम ऑफ एग्जामिनेशन देखिबा स्कीम ऑफ एग्जामिनेशन देखिबा तो सीधा कथा हमर कंप्यूटर ए सबुठ इंपोर्टेंट होची एटा हमर कंप्यूटर बेस्ड रिक्रूटमेंट एग्जाम जोटा कंप्यूटर आसीबीआरई जोटा एटा होची हमर सिलेक्शन क्राइटेरिया फर्स्ट आ इंपोर्टेंट स्टेज जोथि कि तुम जदि प्रिलिमिनरी जदि हम एटा प्रिलिमिनरी नो हमर मनकर एबे एबे कहया गले रिटन एग्जाम जदि जोटा सीट हमर सीबीआरई रिटन एग्जाम रे जहा मार्क्स आसीबो रिटन एग्जाम रे जहा मार्क्स आसीबो ताकू ही कंसीडर कराहबो तमर सिलेक्शन पाई बाकी हमर रहिला फिजिकल एफिशिएंसी टेस्ट फिजिकल मेजरमेंट टेस्ट एई सबु हमर फिजिकल एफिशिएंसी ला फिजिकल मेजरमेंट हिला और मेडिकल टेस्ट एटा तमर रहिबो क्वालिफाइंग इन नेचर क्वालिफाई केवल तुम क्वालिफाई करिवार अछि बट एक्चुअली सिलेक्शन पाई तमर देखाबो कोन ना हमर सीबीआरई बा जोटा रिटन टेस्ट हबो 100 मार्क रो रिटन टेस्ट हबो 120 मिनिट 2 घंटा तुम समय दिया जिवो तो सेथिरे तुम जते मार्क्स आनुचो ताकू ही नै कि सिलेक्शन हबो तो एबे मोस्ट ऑफ द पर्सन्स फास्ट हमें देखिया कि सर सीबीआई केमिति प्रिपेयर करे कोन टाइम टेबल कोन हबो दरकार फिजिकल एफिशिएंसी मु तुमको कहि रखिबी देखो फिजिकल एफिशिएंसी आमे निजे निजको ही बढ़िया ପାଇଁ पड़े एथिरे आ तुमको कि सहयोग करि परिबे नाही तो जो मानको फिजिकल एफिशिएंसी कथा चिंता करछो देखो कोन देइछि 1.6 किलोमीटर 4 मिनिट्स दौड़िबार अछि हाई जंप करियार अछि लॉन्ग जंप 1.35 मीटर करियार अछि तो एई जो लॉन्ग जंप हाई जंप एबुरु तमे निजे प्रैक्टिस करो ता सहित पिले हमर प्रिपरेशन जोटा ରହିବ ଆମର ରିକ୍ରୁଟମେଣ୍ଟ ଏକ୍ସାମ ଯୋଉଟା ରିଟର୍ନ ଏକ୍ସାମ ପାଇଁ ତା ପାଇଁ କଣ ହେବା ଦରକାର ଯଦି ମୁଁ ତମକୁ କହିବି ରିଟର୍ନ ଏକ୍ସାମ ରେ କଣ ଆସୁଛି 100 ମାର୍କ ର ଦେଖ ଆସିଲା ଓଡିଆ ଇଂଲିଶ ଆରିଥମେଟିକ ଜିକେ ସିଚୁଏସନାଲ ଆୱାରନେସ ଲଜିକାଲ ରିଜନିଂ ଏଣ୍ଡ ବେସିକ କମ୍ପ୍ୟୁଟର ନଲେଜ ତ ମୁଁ ତମକୁ କହି ଏଠି ଓଡିଆ ହିଁ ଆମର ଓଡିଆ ହଉଛି ଆମର ଓଡିଆରେ ଆସିବ 10 ମାର୍କ ओडिया आसिला 10 मार्क मु तुमको कहि दोछि पूरा स्ट्रक्चर ओडिया 10 मार्क आसुची बट नेक्स्ट पेज तुमको कहि दोछि सिलेबस केमिति कोन रहुची एठी हमर ओडिया आसीबो 10 मार्क देन इंग्लिश आसीबो 15 मार्क जीके आसीबो पिले 15 मार्क सिचुएशनल अवेयरनेस आसीबो 15 मार्क रीजनिंग आसीबो 15 मार्क आ रहला मैथ आसीबो 15 मार्क ହେଲା ଆଉ ରହିଲେ ପିଲେ ଆମର जीके ହେଲା सिचुएशनल अवेयरनेस ହେଲା ओडिया ହେଲା इंग्लिश ହେଲା ଆଉ ରହିଲା कंप्यूटर कंप्यूटर आसीबो 15 मार्क तो ये 15 15 15 15 15 15 ये आसिले 90 मार्क ओडिया एक ओडिया 10 10 मार्क तुमर 100 मार्क टोटल एई स्ट्रक्चर आसीबो जोटा कि हमर प्रीवियस ईयर देखिबा ओडिया सिविल कांस्टेबल रे एई स्ट्रक्चर रे सिविल कांस्टेबल रे एई स्ट्रक्चर रे ही आसीथिले तो एई स्ट्रक्चर ही आसीबो जदि ओडिया हमर पूरा कंप्लीट सिलेबस देखिया ओडिया रे हमर आसुची समास ହେଲା समास देन कारक देन वर्ण ବାକ୍ୟର ରୂପ ନିର୍ଣ୍ଣୟ କରିବା ପାଇଁ क्वेश्चन ପଚାରିଥିଲା शुद्ध अशुद्ध अलंकार अलंकार छंद एइथ्रु सब गोटे गोटे क्वेश्चन पचारे तमे जदि चाहे तब रूढ़ी एई सब गोटे गोटे क्वेश्चन पचारिଥିଲା तो 10 मार्क हेतिला इंग्लिश सेमिति तमर सेंटेंस इंप्रूवमेंट तापर तमर स्पेलिंग एरर स्पेलिंग चेक करिया ପାଇଁ ଦେଇଥିଲା करेक्ट स्पेल करेक्टली कोडा वर्ड स्पेल ହେଇची बा कोडा इनकरेक्टली स्पेल ହେଇची देन सेंटेंस रीअरेंजमेंट तमे रीअरेंज करियो पैराग्राफ बनेइबो हैला इडियम्स अपोजिट वर्ड सिनोनिम्स बा एंटोनिम्स हैला एई सब क्वेश्चन पता फिल इन द ब्लैंक्स रे किछि ग्रामेटिकल एरर सेम जीके तमरो स्पोर्ट्स रु करंट अफेयर्स स्पोर्ट्स आस्तिला करंट अफेयर आस्तिला सब मिसी के आस्तिला
ଆମର ସିଚୁଏସନାଲ ଆୱାରନେସ୍ ବେଲେ ଏଇଟା ଗୋଟେ ତମ ମାଇଣ୍ଡ ଖର୍ଚ୍ଚ କରି ତମେ ଦେଖିବାର ଅଛି କି କଣ ଆମକୁ କରିବାର ଅଛି। ଯେମିତି ମୁଁ କହିଲି ତମେ ଏବେ ଏଇଟା ଗୋଟେ ଗତ ବର୍ଷର କ୍ୱେଶ୍ଚିନ୍ ଆସିଥିଲା। ତମେ ଏକ୍ସାମ ହଲରେ ବସଛ, ଏକ୍ସାମ ସରିଗଲା, ବଟ୍ ଏବେ କେହି ନାହାନ୍ତି ତମର ଏକ୍ସାମ ପେପର କଲେକ୍ଟ କରିବା ପାଇଁ, ତମେ ତମେ କଣ କରିବ? ଯେହେତୁ ତମେ ଗୋଟେ ସିଭିଲ ଗୋଟେ ପୋଲିସ ଲାଇନରେ ତମେ ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ତ ବହୁତ କିଛି ସିଚୁଏସନ ଆସିବ ଯୋଉଟା କି ତମେ ସେ ସିଚୁଏସନରେ ଧୀର କାମ ମାଇଣ୍ଡରେ ତମେ ଏ, କଣ ନା ଡିସିସନ ନବ। ତ ସିଚୁଏସନାଲ ଆୱାରନେସ୍ ୱାନ୍ ଟାଇପ ଅଫ ଆମର ଡିସିସନ ମେକିଂ ହେଲା। ସିଚୁଏସନ ଆୱାରନେସ୍ ହଉଛି ୱାନ୍ ଟାଇପ ଅଫ ଡିସିସନ ମେକିଂ। ଯେହେତୁ ଡିସିସନ ମେକିଂ ରହିବ, ସେଥିପାଇଁ ତମେ କଣ କରିବ? ତ ତମେ କଣ ଏଠି ଅପସନ ଦେଇଥିବ କି ନାଇଁ ତମେ ଉଠିକି ପଳେଇବ, ଏକ୍ସାମ ହଲରୁ ଉଠିକି ପଳେଇବ, ତମେ ୱେଟ୍ କରିବ ଜଣେ ଇନଭିଜିଲେଟର ଆସି ପେପର କଲେକ୍ଟ କରିବେ, ନହେଲେ ବସି ସମ ସାଙ୍ଗସାଥି ମାନେ ଗପ କରିବ, ତ କଣ କରିବ? ସେଇଟା ହଉଛି କଥା। ତମେ ଡିସାଇଡ କଣ କରୁଛ, ୟାକୁ କହୁଛନ୍ତି ଡିସିସନ ମେକିଂ ଟେଷ୍ଟ। ବା କୋଉ ସିଚୁଏସନରେ ତମେ କଣ ରିଆକ୍ସନ ହେବା ଦରକାର। ଏବେ ଗୋଟେ ଗାଁରେ ଗଣ୍ଡଗୋଳ ହେଇଗଲା, ତମେ ସେଇ କେସରେ କଣ କରିବ? ଯାଇ ପିଲେ ସେଇଠି ଶାନ୍ତି ସ୍ଥାପନ କରିବା ପାଇଁ ତମେ ନେସେସରି ଷ୍ଟେପ୍ସ ନବ। କିଛି କରିବନି, ଗାଁ ଲୋକ ଫାଇଟିଂ ଲାଗନ୍ତୁ, ମୁଁ ବସି ଦେଖିବି। ତମେ ଗାଁ ଲୋକଠୁ ପଇସା, ତାପରେ ଜଣେ କି ଏବେ ସେଇଠି ତମେ ଯାଇକି ଡାଇରେକ୍ଟ ବୋମ୍ବ ପକେଇଦବ, ଏମିତି କିଛି ଆମେ କଣ କରିବା? କି ତମେ କଣ ଡିସାଇଡ କରିବ, କଣ ଷ୍ଟେପ୍ସ ନବା, ନେସେସରି ଆକ୍ସନ, ସେଇଟା ଉପରେ ପଚାରିଥିଲା। ରିଜନିଂ ର 15ଟା କ୍ୱେଶ୍ଚିନ୍, ତମର କୋଡିଂ ଡିକୋଡିଂ ରୁ ଗୋଟେ ଆସିଥିଲା କ୍ୱେଶ୍ଚିନ୍, ବ୍ଲଡ ରିଲେସନ ରୁ ଗୋଟେ, ଦେନ୍ ଆମର ଛୋଟ ମିନି ଆରେଞ୍ଜମେଣ୍ଟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ୱାର୍ଡ ଫର୍ମେସନ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଦେନ୍ ଆମର ବ୍ଲଡ ରିଲେସନ, ତାପରେ କୋଡିଂ ଡିକୋଡିଂ ହେଲା। ଦେନ୍ ତମକୁ ଆଉ ପଚାରିଲା ଲେଟର ସିରିଜ, ଦେନ୍ ନମ୍ବର ସିରିଜ ର କ୍ୱେଶ୍ଚିନ୍ ଆସିଥିଲା, କ୍ଲକ୍ ର କ୍ୱେଶ୍ଚିନ୍ ଆସିଥିଲା, କ୍ୟାଲେଣ୍ଡର ଛୋଟ ଛୋଟିଆ କ୍ୱେଶ୍ଚିନ୍ ଆସିଥିଲା, ରାଙ୍କିଙ୍ଗ ର ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ତ ଏଇ ସବୁ ତମର କ୍ୱେଶ୍ଚିନ୍ସ ହିଁ ଆସୁଛି। ମ୍ୟାଥ ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ, ଏଇଟା ବହୁତ ସହଜ। ନମ୍ବର ସିଷ୍ଟମ୍ସ, ଏମିତି କିଛି କିଛି କ୍ୱେଶ୍ଚିନ୍ ଆସିଥିଲା, କାଲକୁଲେସନ ପାର୍ଟ ରହିଥିଲା। ଆଉ କମ୍ପ୍ୟୁଟର ତମର ସର୍ଟକଟ କି ହେଲା, ସର୍ଟକଟ କି, ଦେନ୍ ୱିଣ୍ଡୋଜ MS ୱାର୍ଡ ଫାଇଲ, ତମେ ନେଟୱାର୍କିଂ ରୁ ଏମିତି ସବୁ କିଛି କିଛି କ୍ୱେଶ୍ଚିନ୍ ଆସିଥିଲା। ତ ତମେ ଯଦି ଏତିକି ଦେଖୁଛ ପ୍ରିପାରେସନ କେମିତି କରିବ, ସିଲାବସ କଣ କଣ ରହିବ, ତ ଏଇ ପର୍ଟିକୁଲାର ସିଲାବସ ତମେ ଦେଖିକି ଯାଅ, ଡେଫିନେଟଲି କ୍ଲିୟର ହବ। ତାପରେ ମୁଁ ତମକୁ ଯଦି କହିଥିଲେ, ଯଦି ତମେ sorry, ଏଠି କଣ ପଳେଇଲା କି? ଆମର ଟାଇମ ଟେବୁଲ ଯଦି ଆମେ ଦେଖିବା କଣ କେମିତି ଟାଇମ ଟେବୁଲ ହେବା ଉଚିତ। ଟାଇମ ଟେବୁଲ ଯଦି ମୁଁ କହିଥିଲେ, ଦେଖ ଏବେ ତମକୁ ଟିକେ ପାର୍ଟ ଡିଭାଇଡ କରିଦା। ମ୍ୟାଥ ରିଜନିଂ ମ୍ୟାଥ ରିଜନିଂ, ଆଉ ଗୋଟେ ନେକ୍ସଟ ପାର୍ଟ ରହିଲା ପିଲା ଆମର ଓଡିଆ ଇଂଲିଶ, ଆଉ ଯାହା ପାର୍ଟ ହେଲା ତମର ନେକ୍ସଟ ପାର୍ଟଟା ମୁଁ ତମକୁ କହିପାରିବି ପିଲେ। ଆଉ ପାର୍ଟ ଯାହା ରହିଲା ଓଡିଆ ଇଂଲିଶ, ତାପରେ ଆମର ସିଚୁଏସନାଲ ଆୱାରନେସ୍, ଜିକେ ହେଲା, କମ୍ପ୍ୟୁଟର, ଏତିକି ଯଦି ରହିଲା, ଯଦି ଏତିକି ଆମେ ରହିଲା। ଦେଖ ମ୍ୟାଥ ରିଜନିଂ ପାଇଁ ମୁଁ ତମକୁ କହିବି ଟିକେ ପିଲେ ସ୍ପେଶିଆଲି ମର୍ଣ୍ଣିଂ ଟାଇମରେ ଦିନକୁ ପ୍ରତ୍ୟେକ ଦିନ ଏଟଲିଷ୍ଟ 2 ଆୱାର ସମୟ ଦିଅ ରିଜନିଂ ଆଉ ମ୍ୟାଥ ପାଇଁ। କାହିଁକି, ଯଦି ମର୍ଣ୍ଣିଂ ଟାଇମରେ ଯଦି ତମେ ମ୍ୟାଥ କଷୁଛ ବା ରିଜନିଂ କଷୁଛ, ଦେନ୍ ତମକୁ ଇଜିଲି ଏଠି ବୁଝିପାରିବ, ଆଣ୍ଡ ଇଏ ତମକୁ ବହୁତ ଫ୍ରୁଟଫୁଲ ହବ। କାହିଁକି, ମର୍ଣ୍ଣିଂ ଟାଇମରେ ଆମ ମାଇଣ୍ଡ ବ୍ଲାଙ୍କ ରହୁଛି, ମାଇଣ୍ଡ ଆମର ପୁରା ବ୍ଲାଙ୍କ ରହୁଛି, ତ ମ୍ୟାଥ ଆଉ ରିଜନିଂ କଲେ ବହୁତ ଭଲସେ କରିପାରିବା। ଇଭେନ ଇଜି କ୍ୱେଶ୍ଚିନ୍ ଆସୁଛି, ବଟ୍ ତମକୁ ହ୍ୟାଣ୍ଡ ସ୍ପିଡ୍ ହବ ଆଉ ଇଜିଲି ବୁଝିପାରିବ କ୍ୱେଶ୍ଚିନ୍ସ କଣ କଣ ରହୁଛି। ତ ମ୍ୟାଥ ରିଜନିଂକୁ ତମେ ମୁଁ କହି ସକାଳେ ଟିକେ ରଖ। ଓଡିଆ ଇଂଲିଶ ଏଇ ଦିଟା ପିଲେ ଲାଙ୍ଗୁଏଜ ସବଜେକ୍ଟ। ତ ୟାର ବେସିକ ଜିନିଷ ହଉଛି, ୟା ପାଇଁ ବେସିକ ଜିନିଷ, ତ ଡିଫରେଣ୍ଟ ଡିଫରେଣ୍ଟ ଆମର ପ୍ରିଭିୟସ କ୍ୱେଶ୍ଚିନ୍ସ ହେଲା, ବା ଏହାର ପ୍ରାକ୍ଟିସ ପେପର, ଆଉ ୟାର ରୁଲ୍ସ ଗୁଡା ଟିକେ ଧ୍ୟାନ ଦେଇ ଦେଖିବ। ରୁଲ୍ସ ଗୁଡା ଧ୍ୟାନ ଦେଇ, ୟାକୁ ବି ଯଦି ଦିନକୁ ଯଦି 2 ଘଣ୍ଟା ଦଉଛ ଓଡିଆ ଇଂଲିଶକୁ ମିଶେଇକି, ଦେନ୍ ବି ତମକୁ ବହୁତ ଫ୍ରୁଟଫୁଲ ହବ। ଆଜି ବର୍ଣ୍ଣ ଛାଡିଲ, ବା ଆଜି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖିଲ, ତାପରେ କାରକ ଦେଖିଲ, ୟାର ଆଉ କିଛି ଦେଖିଲ, ତ ଯଦି ଦିନକୁ 2 ଘଣ୍ଟା ତମେ ଏଇଟା, ତମେ ଦେଖ ସବୁବେଳେ ପାଠ ପଢିଲା ସମୟରେ ବ୍ରେକ୍ ନବ। 2 ଘଣ୍ଟା ପଢିଲ ବା 3 ଘଣ୍ଟା ପଢିଲ, କିଛି ସମୟ ବ୍ରେକ୍ ଦେଲ, ନ୍ୟୁଜ ପେପର ପଢିଲ, ଦେନ୍ ତମେ ଜିକେ ଟିକେ ପଢିଦେଲ, କରେଣ୍ଟ ଆଫେୟାର ଟିକେ ପଢିଦେଲ, ଦେନ୍ ଖରାବେଳିଆ ସମୟରେ ଟିକେ ଓଡିଆ ଇଂଲିଶ ପଢିଲ, ଦେନ୍ ଷ୍ଟାଟିକ ଜିକେ କମ୍ପ୍ୟୁଟର ଏଇ ପାର୍ଟଟା ତମେ ଟିକେ ଇଭିନିଂକୁ ରଖିବ। କାହିଁକି ରାତିକୁ ରଖିବନି, ରାତିରେ ଯଦି ପଢୁଛ ପୁଣି ଟିକେ ମ୍ୟାଥ ଏଇଟା ରାତିରେ ଓଭରାଲ ତମେ ରିଭିଜନ କରିବ। ଯଦି ପୁରା ନାଇଟ ରେ କଥା କହୁଛ, ନାଇଟ ରେ ଟିକେ ପୁରା ଓଭରାଲ ରିଭିଜନ କରିବ, ହେଲା, ଓଭରାଲ ରିଭିଜନ କରିବ। ବଟ୍ ଇଭିନିଂ ରେ ଟିକେ ତମେ ଷ୍ଟାଟିକ ଜିକେ ହେଲା, ଡିସ୍କସନ, କରେଣ୍ଟ ଆଫେୟାର୍ସ ଡିସ୍କସନ ହେଲା, ଭିଡିଓଜ ଟିକେ ଦେଖିବ, ହେଲା।
ଭିଡିଓ ଟିକେ ଦେଖିବ ଜିକେ ର, ଯେତେବେଳେ ଭିଡିଓ ଦେଖୁଛ ମନେ ରହିବ। କମ୍ପ୍ୟୁଟର ହେଲା ସର୍ଟକଟ କିଜ୍ ହେଲା, ତମେ ବସି ପ୍ରାକ୍ଟିକାଲ ଟିକେ ବସି କମ୍ପ୍ୟୁଟର ବସି କରିବ, ସର୍ଟକଟ ନିଜେ ମାରିବ କଣ ହଉଛି କଣ୍ଟ୍ରୋଲ, ଯଦି ତମେ ନିଜେ ପ୍ରାକ୍ଟିକାଲ କରିବ ଇଜି ହବ। ତ ସନ୍ଧ୍ୟାରେ ତମେ ଯଦି ଆଟଲିଷ୍ଟ 2 ଘଣ୍ଟା ବି ଦଉଛ, ତ ଦିନକୁ ଦେଖ 24 ଘଣ୍ଟାରୁ ତମେ 6 ଘଣ୍ଟା ଶୁଅ 8 ଘଣ୍ଟା ଶୁଅ ମତେ କିଛି ଫରକ ପଡୁନି। ଯଦି 2 ଘଣ୍ଟା 2 ଘଣ୍ଟା 2 ଘଣ୍ଟା 6 ଘଣ୍ଟା ଦଉଛ, ଆଉ ଯଦି ରାତିରେ ତମକୁ ସମୟ ମିଳୁଛି ଓଭରଅଲ ଯଦି ପ୍ରିପାରେସନ କରୁଛ, ଓଭରଅଲ ଯଦି ରିଭିଜନ କରୁଛ, ଦେନ୍ ଏଇଠି ଯଦି ଘଣ୍ଟାଟି 11ଟାରୁ 12ଟା ହେଲା 12ଟାରୁ 1 ହେଲା, ଯୋଉମାନେ ତ ମୁଁ ତମକୁ କହିବି କି ଡେଫିନେଟଲି କ୍ଲିୟର କରିପାରିବ। ତମେ କହିବ ସାର୍ ଏତିକି ଯଦି କଲା ପରେ ଆମର ଫିଜିକାଲ ଟ୍ରେନିଂ କଣ ହବ? ତ ଫିଜିକାଲ ଟ୍ରେନିଂ କଥା ପାଇଁ ମୁଁ କହିବି ମର୍ଣ୍ଣିଂ ରୁ 5ଟାରୁ ଉଠିକି ଆରାମସେ ଯା, ଆସିକି ଆଟଲିଷ୍ଟ 9ରୁ 10 10ରୁ 11 ଏଇଟା କରିଦିଅ। ମର୍ଣ୍ଣିଂ ସମୟ ତମେ ଯାହାବି ଏଇଟା ରଖିବା ପାଇଁ ପଡିବ। ମର୍ଣ୍ଣିଂ ସମୟ ଯଦି ଏତିକି ରଖୁଛ 9ରୁ 10 10ରୁ 11 ବା 8ରୁ 9 9ରୁ 10, ତ ଫାଷ୍ଟ ତମେ ଫିଜିକାଲ ପ୍ରିପାରେସନ କରିକି ଯଦି ତ ଏତିକି କରୁଛ ଦେନ୍ ବହୁତ ଭଲ। ଆଉ ମୁଁ ଫିଜିକାଲ ପ୍ରିପାରେସନ ଏବେଠୁ ହିଁ ଇମ୍ପୋର୍ଟାନ୍ସ ଦଉଛି କାହିଁକି ନା ୱାନ୍ସ ୟାର ରିଟର୍ନ ରେଜଲ୍ଟ ବାହାରିଯିବ, ରିଟର୍ନ ରେଜଲ୍ଟ ବାହାରିବାର ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ହିଁ ଫିଜିକାଲ ପାଇଁ ଡାକିଦେବେ। ରିଟର୍ନ ରେଜଲ୍ଟ ବହୁତ ସାଙ୍ଗେ ସାଙ୍ଗେ ହିଁ ଫିଜିକାଲ ଡାକିଦେବେ। ତ ତମେ ଯଦି ଭାବିବ ନାଇଁ ମୁଁ ଏବେ ଫାଷ୍ଟ କଣ ରିଟର୍ନ ଏକ୍ସାମ ପାଇଁ ପ୍ରିପେୟାର ହେବି, ତାପରେ ରେଜଲ୍ଟ ବାହାରିଲା ପରେ ଯଦି ଠିକ ଅଛି ଦେନ୍ ମୁଁ ଯାଇକି, ଦେନ୍ ସେଇଠି ତମେ ଫସିବ। ଏଇ ଯୋଉ ଲାଷ୍ଟ ଟାଇମ ସିଭିଲ କନଷ୍ଟେବଲ ବାହାରିଥିଲା ସେଥିରେ ପିଲା ଏମିତି ହିଁ ଫସନ୍ତି। ଠିକ ଅଛି। ତ ଇଏ ଥିଲା ତମର ଓଭରଅଲ ପ୍ରିପାରେସନ ଷ୍ଟ୍ରାଟେଜି, କେମିତି କଣ ପ୍ରସ୍ତୁତି କରିବ ମୁଁ ତମକୁ କହିଦେଲି, ବାକି ତମ ଉପରେ ଡିପେଣ୍ଡ ରହୁଛି। ଆଣ୍ଡ ତମକୁ ଯଦି ପିଲେ ଫଣ୍ଡାମେଣ୍ଟାଲ ବେଚ୍ ତମକୁ ଦରକାର, ଫଣ୍ଡାମେଣ୍ଟାଲ କେମିତି କଣ କରିବ, ତ ଆମ ପାଖରେ ସିପାହୀ ବେଚ୍ ଅଛି, ଯୋଉଟା କି 3rd ଅକ୍ଟୋବରରୁ ଷ୍ଟାର୍ଟ ହଉଛି। ଏଇ ବେଚ୍ ଟା 3rd ଅକ୍ଟୋବରରୁ ଷ୍ଟାର୍ଟ ହଉଛି, 3rd ଅକ୍ଟୋବର ବେଚ୍ ଷ୍ଟାର୍ଟ କରୁଛୁ। ଏଠି 250 ଆୱାର୍ସ ର କମ୍ପ୍ଲିଟ ପ୍ରିପାରେସନ ଷ୍ଟ୍ରାଟେଜି ଦିଆଯିବ। 250 ଆୱାର୍ସ ର କ୍ଲାसेସ୍ ତମକୁ ଦିଆଯିବ, ଲାଇଭ କ୍ଲାसेସ୍ ରହିବ, ରେକର୍ଡେଡ କ୍ଲାସ ତମକୁ ଯାହା ଯାହା ଲାଇଭ କ୍ଲାସ ହେଲା ତମେ ଯଦି ଦେଖି ନ ପାରିଲା ରେକର୍ଡେଡ କ୍ଲାसेସ୍ ମଧ୍ୟ ରହିବ। ତା ସହିତ ତମକୁ ଏଠି ମେଣ୍ଟରସିପ ମିଳିବ, ତମେ କେମିତି କଣ କ୍ଲାसेସ୍ କରିବ, କେମିତି କଣ କୋଶ୍ଚିନ୍ସ କରିବ, ପ୍ରାକ୍ଟିସ କୋଉଠୁ କରିବ, କେମିତି କରିବ, ତମ ମେଣ୍ଟରସିପ ତମ ଗାଇଡାନ୍ସ ମଧ୍ୟ ଏଠି ରହିବ ହେଲା। ତ ଏଇ ବେଚ୍ ଟା ତମକୁ ଟୋଟାଲ ଆମର ବୋଥ୍ କନଷ୍ଟେବଲ୍ସ ପାଇଁ ଆଉ ଜୁନିୟର କ୍ଲର୍କ ପାଇଁ ମଧ୍ୟ ଏଇଟା କଣ ଫ୍ରୁଟଫୁଲ ହବ। ତ ୟାର ବେଚ୍ ର ପ୍ରାଇସ୍ ତମେ 1494 1494 ଟଙ୍କାରେ ପାଇଯାଇ ପାରିବ। କୋଡ ୟୁଜ କରିବ Y688 ହେଲା। ଯଦି ବି କିଛି ବି ଇସ୍ୟୁଜ ଅଛି ତମେ ଡାଇରେକ୍ଟଲି ମତେ ମେଲ ମଧ୍ୟ କରିପାରିବ, ସାର୍ କେମିତି କଣ ପ୍ରିପେୟାର କରିବି, କେମିତି କଣ ଜଏନ କରିବି। ତ gopal.behera@ada247 ada247.com ହେଲା। ତମେ ଏଇ ମେଲରେ ମେଲ କରିପାରିବ ବା 7077 131 005 ସେଥିରେ ମଧ୍ୟ ହ୍ୱାଟ୍ସଆପ ବା କଲ୍ ବି ଯାହା ବି କିଛି କରିପାରିବ। ତ ମେଲ ଆଇଡି ତମକୁ ରହିଲା, ତମକୁ ପ୍ରିପାରେସନ ଷ୍ଟ୍ରାଟେଜି ଦେଲି, କୋଡ ଦେଲି, ଫଣ୍ଡାମେଣ୍ଟାଲ ବେଚେସ୍ ତମେ ଜାଣିଲ କି କେଉଁ କଣ ପ୍ରିପେୟାର କରିବ। ତ ଆଉ ଡେରି ନ କରି ଲାଗି ପଡ ପିଲେ, ନିଜର ପ୍ରିପାରେସନ ର ଗୋଟେ ଏଇଟା ଅଙ୍ଗ। ଆକୁ ଡେଫିନେଟଲି ନିଜର ଏଇ ଯୋଉ ଭଲ ପୋଷ୍ଟ ବାହାରିଛି 1360 ପୋଷ୍ଟ ବାହାରିଛି, ୟାକୁ ନିଜର ନିଜର ଗୋଟେ ଇଏ ବନାଅ କି ନାଇଁ ମତେ ଏନିହା ପାଇବାର ଅଛି। ଯୋଉମାନେ ୱେଟ୍ କରିଥିଲେ ସ୍ପେଶାଲି କନଷ୍ଟେବଲ ପାଇଁ, ତ ଏଇଟା ଫାଇନାଲ ବହୁତ ଗୋଲ୍ଡେନ ଚାନ୍ସ। ତ ଆଉ ହାତ ଛଡା କରନି ପିଲେ। ତ ଆଶା କରୁଛି ଆଜି ସେସନ ତମେ ଭଲ ଲାଗିଥିବ। ଯଦି ସେସନ ଭଲ ଲାଗିଛି ସେୟାର କର, ଲାଇକ୍ କର, ଆଉ ଯୋଉମାନେ ନୂଆ ଦେଖୁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଯଦି ବେଚ୍ ପରଚେଜ କରିବାର ଅଛି Y688 କୁପନ କୋଡ ୟୁଜ କରିବ ଆଡା 20% ଓଡିଆରେ, ବା ଯଦି ଜାଣି ନ ପାରୁଛ ମତେ ମେଲ ବା କଲ୍ ମଧ୍ୟ କରିପାରିବ। ଥ୍ୟାଙ୍କ ୟୁ ଅଲ୍। ପୁଣି ଦେଖା ହବ ନେକ୍ସଟ ସେସନ। ଜୟ ଜଗନ୍ନାଥ।